ପିଲାମାନେ ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ମ୍ୟାଥ୍ର ଅଭ୍ୟାସକ ଜବ୍ 5.4 ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଏକ ନମ୍ବର କ'ଣ କହୁଛି, ନିମ୍ନରେ ଥିବା ପ୍ରତ୍ୟେକ ପ୍ରକୃତ ଭନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି। ଦେଖ ଦେଖ ଏଠି ଦେଖ ଏଠି ଗୋଟେ ଅଛି, ଏଇଟା ହେଉଛି, ଏଇଟା ପୁରାଟା ଗୋଟେ ମାନେ ଟୋଟାଲ କ'ଣ ଦେଇଛି, ତିନିଟା ଦେଇଛି। ଏକ ନମ୍ବରଟା କ'ଣ କହୁଛି, ଏଠି କେତେଟା ଭାଗ କରାହେଇଛି ସମାନ ଭାଗ, ତାହେଲେ ଚାରିଟା ସମାନ ଭାଗ କରାହେଉଛି, 1, 2, 3, 4। ତାହେଲେ ସେଠୁ କେତେଟା ରଙ୍ଗ ଦିଆହେଇଛି, ସେଠି ତାହେଲେ ଗୋଟିଏରେ 11 ଦିଆହେଇଛି, ମାନେ ଆମେ ଚାରି ଭାଗରୁ କ'ଣ କରାଯାଇଛି, ଏଠି ଭାଗ ଦିଆହେଇଛି, ତାହେଲେ ଏଇଟା କ'ଣଟା, ଏକ ତ ଚାରିଟା ହେଉଛି ଆମର, ତାହେଲେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ ଏଇଠି, ଦେଖ ଏଠି କ'ଣ କରାହେଇଛି, ଦେଖ ଦୁଇଟା ଗୋଲକ ପୁରା ନିଆହେଇଛି, ଆଉ ଗୋଟେ ଦେଖ ଆଉ ଗୋଟେ କ'ଣ କରାହେଇଛି, ମାନେ ଯେ ତିନି ଭାଗରୁ ଗୋଟେ ଭାଗକୁ କ'ଣ ଦିଆହେଇଛି, ଡଟ ମାନେ ଗାର ଦିଆହେଇଛି, ତେଣୁ କ'ଣ କରିବ ତୁମେ, ଏଠି ଦେଖ ଏଇଟା ହେଉଛି 1, ଇଏ ହେଉଛି 1, 2, ତାହେଲେ ଏଇଟା ହେଲା 2। ତାପରେ ଦେଖ ଏଠି କେତେ ଭାଗ, 1, 2, 3, ମାନେ ତିନିଟା ଭାଗ ଅଛି, ମାନେ ତିନି ଭାଗରୁ କେତେ ଭାଗ ଦିଆହେଇଛି, ଏଠି 1, ତାହେଲେ 2 × 1 = 3, ତାହେଲେ ଏଇ ଯେ ପୁରା ଚିତ୍ରଟା କେତେ ହେଲା, 2 × 1 = 3, ଏଇଟା ହେଉଛି କ'ଣ, ଏଇଟା ହେଉଛି ଆମର ମିଶ୍ର ସଂଖ୍ୟା, ତାହେଲେ ଇଏ ହେଲା ଆମର ମିଶ୍ର ସଂଖ୍ୟା, ଏଇଟା କ'ଣ ଆସିଥିଲା, ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଇଟା କେତେ ହେବ, ଦେଖ ଏଠି ଆମର ଗୋଟେ ପୁରାଟା ଦେଇଦେଇଛି, ଆଉ ଗୋଟେ ଦେଖ ଏଠି ମାନେ ଗୋଟେ ଦେଇଦେଇଛି, ଆଉ ଦେଖ ଏଠି କେତେଟା ଭାଗ କରାହେଇଛି, 1, 2, 3, 4, ମାନେ କେତେ ଟୋଟାଲ 6ଟା ଦିଆହେଇଛି, 6ଟାରୁ କେତେଟା କ'ଣ ଦିଆହେଇଛି, ମାନେ ତିନିଟାରେ, ତାହେଲେ 1 × 3 = 6 ହେଉଛି। କିନ୍ତୁ ଦେଖ ଏଠି ତୋର କଟିଯିବ, ଯେ 3 × 3, 3 × 6, ମାନେ ଏଇଟା କ'ଣ ହେଇପାରିବ, ହେଇଯିବ 1 × 2 ହେବ, ତାହେଲେ ଏଇଟା ହେଉଛି କ'ଣ, ଏଇଟା ହେଉଛି ଆମର ଗୋଟେ ମିଶ୍ର ସଂଖ୍ୟା। ତାହେଲେ ଆମେ ତାହେଲେ କାଢ଼ିଦେଲେ ଏଇ ଯେଉଁ ପ୍ରଥମ ଚିତ୍ରଟା ହେଉଛି କ'ଣ, ଏଇଟା ହେଉଛି 1 × 4, ଏଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ସେକେଣ୍ଡ ଚିତ୍ରଟା କ'ଣ, 2 × 1 = 3, ଏଇଟା ହେଉଛି ମିଶ୍ର ସଂଖ୍ୟା, ଆଉ ତାପରେ ଏଇଟା କ'ଣ, ଏଇଟା ହେଉଛି 1 × 2 ହେଉଛି କ'ଣ, ମିଶ୍ର ସଂଖ୍ୟା। ଏବେ 2 ନମ୍ବର କରିବା, ଦେଖ ଏଠି 2 ନମ୍ବର କ'ଣ କହୁଛି, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ଦେଖ କ'ଣ ଦେଇଛି, 3 × 2 = 3। ଦେଖ ଏଇଟାକୁ କେମିତି କରିବ, ଦେଖ ଏଠି ଦେଖ ଏଇ ଯେଉଁ 3 ଅଛି, ଏଇ ଯେଉଁ 3, ଏ 3 ଆଉ ଏ 3 କ'ଣ କରିବ, ଗୁଣନ କରିଦେବ, ଏଇଟା ଯାହା ହେବ ଏଇ ଯେଉଁ 2 ସାଙ୍ଗରେ କ'ଣ କରିବ, ମିଶାଇଦେବ, ଆଉ ଏଠି ଯେଉଁ ମାନେ ଏଠି କେତେ ଅଛି, ଆଉ 3 ରହିଛି, ତାହେଲେ ଏଇ ତଳେ ଏଇଟା ଲେଖିଦେବ। ଦେଖ ଏଠି କେତେ ହେଲା, 3 × 3 = 9, ଆଉ 2 କେତେ, 11 / 3, ତାହେଲେ 11 / 3 କ'ଣ ଗୋଟେ ଅଛି, ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ ଆମେ ଖ କରିବା, ଖଟା କ'ଣ କହିଛି, 2 × 2 = 3, ଏଠି କ'ଣ ହେବ, ଦେଖ ସେଇଭଳିଆ ଦେଖ ଏଠି ଯେଉଁ ବାଇ ମାନେ ଯେଉଁ ତଳେ 3 ଅଛି, ଏଇଟା ତଳେ 3 ଲେଖିଦିଅ, ଆଉ ଉପରେ କ'ଣ ଲେଖିବ, ଏଇ ଯେଉଁ ଦେଖ ଏଇ ଯେଉଁ 3 ଆଉ 2 କ'ଣ କରିବ, ଗୁଣନ କରିବ, ମାନେ 3 କୁ 2 ସାଙ୍ଗରେ ଗୁଣନ କରିଲ, ଆଉ ଯାହା ଏଇଟା ଯାହା ହେବ, ଏଇ ଯେଉଁ ଉପରେ କେତେ ଅଛି, 2 ଅଛି, ସେଇଟା ସାଙ୍ଗରେ କ'ଣ କରିବ, ମିଶାଇଦେବ, ମାନେ 3 × 6 = 2 କେତେ, 8 × 8 = କେତେ ହେଲା, 3, ତାହେଲେ ଇଏ ବି ଗୋଟେ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଦେଖ ଗ, ଗ କ'ଣ କହିଛି, ଗ ଦେଇଛି ଆମର 1 × 5 = 8, ଏଇଟା ବି ସେଇଭଳିଆ ଅଛି, ଏ ଯେଉଁ 8ଟା ତଳେ ଲେଖିଦିଅ, ଆଉ କ'ଣ ହେବ ଉପରେ, ତାହେଲେ 8 × 1 = 8 ଆଉ 1 ଗୁଣନ କରିଦେବ, ଆଉ ଯାହା ହେବ ତୁମେ କ'ଣ କରିବ, ଏଇ 5 ସାଙ୍ଗରେ ମିଶାଇଦେବ, କେତେ ହେଲା, 8 × 8 = 8, 8 × 5 କେତେ, 13 × 8, ତାହେଲେ ଗ ଆମର କେତେ, ଅପ୍ରକୃତ ଭଗ୍ନାଂଶ 13 × 8, ଏଇଭଳିଆ ଆମେ ଆନ୍ସର୍ ପାଇଲେ। ଏବେ 3 ନମ୍ବର କରିବା, ଦେଖ ଏଠି କ'ଣ କହୁଛି, ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଦେଖ କ କ'ଣ ଦେଇଛି, 18 / 7, ଏଇଟା କ'ଣ କରିବ, ଦେଖ ତୁମେ 18 କୁ 7ରେ ହରଣ କରିଦିଅ, କେତେ ପଦେବ, 7 × 14 = 7, 21 ଅଧିକ ହେଇଯିବ, 7 × 14 ପଡ଼ିଲା କେତେ, 14 ଅଲେଇଲା କେତେ, 18 × 14 = 4, ତାହେଲେ କେତେ ଆସିଲା, ଦେଖ ଏଇଟା ହେଉଛି 2 × 4 = 7, ତାହେଲେ ଏଇଟା ଆସିବ ଆମର କ'ଣ, ମିଶ୍ର ସଂଖ୍ୟା।
ତାପରେ ଖ ଦେଖ କ'ଣ ହେଉଛି 20 ବିଭକ୍ତ 9 ଏଟା ସେଭଳିଆ କ'ଣ କରିବ 20 ଘର 9 କରିଦିଅ କେତେ ପଡ଼ିବ ଦେଖ 9 କେ 9 ଦୁଣେ 18 ଅଲେଲା କେତେ 2 ଏଟା ସେଭଳିଆ କ'ଣ ହେବ 2 ଗୁଣ 9 2 ବିଭକ୍ତ 9 ତାହେଲେ ଏଇ ଅପ୍ରକୃତ ଭଗ୍ନାଂଶକୁ ଏଇଭଳିଆ କ'ଣ ମିଶ୍ର ସଂଖ୍ୟା ହେଇଗଲା ତାପରେ କେତେ ଦେଇଛି ଦେଖ ଗ 23 ବିଭକ୍ତ କେତେ 8 ଏଇଟା ବି ସେଇଭଳିଆ କ'ଣ କରିବ 23ର 8 କରିଦିଅ ଏଇଟା କେତେ ପଡ଼ିବ 8 କେ 8 ଆଠ ଦୁଣେ 16 8 3 24 24 ଅଧିକା ହେଇଯାଉଛି କେତେ ପଡ଼ିବ ତାହେଲେ 8 ଦୁଣେ 16 ତାପରେ ଏଠି କେତେ ଗଲେ ହେବ ତାହେଲେ 23ରୁ 16 ଗଲେ କେତେ ଏଇଟା ହେଉଛି 7 ତାହେଲେ ଏଠି କେତେ ହେଲା 2 ପୂର୍ଣ୍ଣ 2 ପୂର୍ଣ୍ଣ 7 ବିଭକ୍ତ 8 ଏଇଟା ହେଉଛି ଆନ୍ସର ତାପରେ ଏବେ 4 ନମ୍ବର କରିବା ଦେଖ 4 ନମ୍ବର କ'ଣ କହୁଛି ନିମ୍ନ ଭାଗ କ୍ରିୟା ଗୁଡ଼ିକ ଭାଗ ଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର କ କ'ଣ ଦେଇଛି ଦେଖ 19 ହରଣ 5 ଏଇଟା କ'ଣ କରିବ ଦେଖ 19କୁ 5 ହରଣ କରିଦିଅ କେତେ ପଡ଼ିବ 5 3 15 ଅଲେଲା କେତେ ଏଇଟା ହେଉଛି 4 ତାହେଲେ ଏଇଟା କେତେ ଆସିବ 3 ପୂର୍ଣ୍ଣ 4 ବିଭକ୍ତ 5 ତାପରେ ଖ ଦେଖ କେତେ ଦେଇଛି 24 ହରଣ 7 ସେଭଳିଆ କ'ଣ କରିବ 24କୁ 7ରେ ହରଣ କରିଦିଅ କେତେ ହେବ ତାହେଲେ 7 3 21 ଅଲେଲା କେତେ 3 ତାହେଲେ ଏଠି କେତେ ଆସିବ ଏଇଟା ପ୍ରଥମେ ଲେଖିଦେବ ଦେଖ ଏଇଟା ହେଉଛି 3 ପୂର୍ଣ୍ଣ ଭାଗ ଶେଷ ଯେତେ ଅଛି ସେଇଟା ଉପରେ ରହିଲା ଭାଗ ଏଇଟା କ'ଣ ଭାଜକ କେତେ ଏଠି ହେଉଛି ହେଉଛି 7 ତାହେଲେ 3 ପୂର୍ଣ୍ଣ 3 ଭକ୍ତ 7 ତାପରେ ଦେଖ ଗ ଗ କ'ଣ କରୁଛି 34 ହରଣ କେତେ 13 ଏଠି କ'ଣ କରିବା ଦେଖ 34କୁ 13ରେ ହରଣ କରିଦେବା ଏଠି କେତେ ପଡ଼ିବ 13 ଦୁଣେ 26 ଦେଖ 34ରୁ 26କୁ ବିୟୋଗ କରିଦେଲେ କେତେ ହେଲା 8 ତାହେଲେ ଏଠି କେତେ ଆସିବ 2 ପୂର୍ଣ୍ଣ 8 ବିଭକ୍ତ 13 ଆଉ ଏଇଭଳିଆ ଆନ୍ସର୍ ପାଇଗଲେ ଠିକ ଅଛି ଅଭ୍ୟାସ କାର୍ଯ୍ୟ ସରିଗଲା ଆଉ ପିଲାମାନେ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ ସେୟାର କରିବ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ରହୁଛି ଧନ୍ୟବାଦ।